ସ୍ୱାମୀ ସ୍ତ୍ରୀ ହୋଇ ରହିବେ ବର୍ଷା ଗୁଲୁଆ, ଆସିଲା ଖୁସି ଖବର। ସବୁ ବିବାଦ ଅନ୍ତ ଘଟାଇ ଏକାଠି ହେବେ ଗୁଲୁଆ ବର୍ଷା। ନିଜ ନିଜ ଭୁଲକୁ ମାନି ସମାଜ ଆଗରେ କ୍ଷମା ପ୍ରାର୍ଥନା କଲେ। ହଁ ଦର୍ଶକ ବନ୍ଧୁ, କମେଡି ମାଧ୍ୟମରେ ଅନେକକୁ ହସଉଥିବା ମଣିଷ ଘର କଣରେ ଲୁଚିକି କାନ୍ଦୁଥିଲେ, ବାହାରକୁ କଥା ନ ଆସୁ ବୋଲି ଚେଷ୍ଟା କରୁଥିଲେ। ହେଲେ ଉଭୟଙ୍କ ରୂପ ନେଲା ପାରିବାରିକ କାଣ୍ଡ, ଯେଉଁ କାଣ୍ଡ ପାଇଁ ଗୁଲୁଆ ବର୍ଷା ହେଉଛନ୍ତି ଅପଦସ୍ଥ। ହେଲେ ତାହାର ଅନ୍ତ ଘଟାଇ ସ୍ୱାମୀ ସ୍ତ୍ରୀ ଏକାଠି ହେବେ। ବଡ଼ ଘର ବଡ଼ ଗୁମର ଖୋଲିଲା ଭଳି ଗୋଲୁଆ ଘରର କଳି ଏବେ ଚାରିଆଡ଼େ ଡିବି ଡିବି ହୋଇ ବାଜୁଥିଲା। ଲାଜରେ କଥାକୁ କାହା ଆଗରେ ନ କହି ସମାଧାନ କରିବାକୁ ଚାହିଁଥିଲେ, ହେଲେ ସମାଧାନ ହୋଇପାରି ନଥିଲା। ବର୍ଷା ମୁହଁ ଖୋଲିଥିଲେ, ଗୁଲୁଆ ଟର୍ଚର କରୁଥିଲେ। ଆଜି ସବୁ କିଛି ଠିକ୍ ହୋଇଯାଇଛି। ଏବେ ଦୁହେଁ ପୁଣି ଏକାଠି ହେବେ, ନିଜର କମେଡି ଜାରି ରଖିବେ। ସୋସିଆଲ ମିଡ଼ିଆରେ ଦୁହେଁ ଅପଦସ୍ଥ ହେବା ପରେ ଆଜି ଭଲ ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଦୁହେଁ ଏକାଠି ହେବେ ବୋଲି ମନସ୍ଥ କରିଛନ୍ତି। କିଛି ଦିନ ଆଗରୁ ସୋସିଆଲ ମିଡ଼ିଆକୁ ଜାମ୍ କରିଥିଲା ବର୍ଷା ଗୁଲୁଆଙ୍କ ବିବାଦ। ତେବେ ଦର୍ଶକ ବନ୍ଧୁ, ଏବେ ଲୋକେ କହୁଛନ୍ତି, ଯିଏ ଯେମିତି କରିଛି ସେ ସେମିତି ଭୋଗୁଛି। ଲୋକେ ଗୋଲୁଆଙ୍କୁ ଦୋଷ ଦେଉଥିଲେ, ସେହି ଲୋକେ ଏବେ କହୁଛନ୍ତି ଗୋଲୁଆ ହିଁ ସବୁ ଠିକ୍ କରିପାରିବ, ସେ ବର୍ଷାଙ୍କୁ ନିଜର କରିବ। ସତରେ ଗୋଲୁଆଙ୍କ ଆଖିକୁ ଏବେ ବର୍ଷାଙ୍କ ପ୍ରେମ ଦେଖାଯାଇଛି। ବର୍ଷା ଦୁଃଖରେ କହିଥିଲେ, କାହା ପାଇଁ ପ୍ରେମ କ'ଣ ହୋଇପାରେ, କିନ୍ତୁ ମୋ ପ୍ରେମ ମୋ ପାଇଁ ଅଭିଶାପ। ତାଙ୍କୁ ମୁଁ ହୃଦୟ ଦେଇ ଭଲ ପାଉଥିଲି, କିନ୍ତୁ ଗୋଲୁଆ କହୁଥିଲେ ମୁଁ ସୁନ୍ଦର ନୁହେଁ। ତଥାପି ମୁଁ ଯେତେବେଳେ ଦୂରେଇ ଯିବାକୁ ଚାହିଁଲି, ଗୁଲୁଆ ବୁଝେଇ ଦେଲେ। ଶେଷରେ ମୋତେ ବାହା ହେଲେ, କିନ୍ତୁ ବାହାର ଝିଅଙ୍କୁ ସାଙ୍ଗରେ ଧରି ରାତି ସାରା ରହିଲେ। ଯେବେ ମୁଁ ଦୂରେଇବାକୁ ଚାହିଁଲି, ସେ ମୋତେ ଭୁଲ ମାଗି ମୋ ସାଙ୍ଗରେ ରହିଲେ। ଅନେକ ଥର ତାଙ୍କୁ ବୁଝାଇବାକୁ ଚାହିଁଛି, ହେଲେ ସେ ମୋ ଭାବନା ସହ ଖେଳିଛନ୍ତି। ଏମିତିକି ଯେତେବେଳେ ମୁଁ ତାଙ୍କୁ ପ୍ରେମ କରୁଥିଲି, ସେ ମୋ ବାପାଙ୍କ ଧନରେ ତାଙ୍କୁ ଗାଡ଼ି ଘର କିଣିକି ଦେଇଥିଲି। ଏମିତିକି ତାଙ୍କୁ ଟଙ୍କା ଦେଇଥିଲି, କିନ୍ତୁ ସେ ମୋ ବିଶ୍ୱାସ ସହ ଖେଳିଛନ୍ତି। ଏବେ ଯଦି ସେ ସୋସିଆଲ ମିଡ଼ିଆରେ ଲାଇଭ୍ ଆସି କହୁଛନ୍ତି, ମୋତେ ବଞ୍ଚେଇ ଦିଅ, ମୋ ଜୀବନ ପ୍ରତି ବିପଦ, ମୋତେ କୋଟିଏ ଟଙ୍କା ମାଗୁଛନ୍ତି, 50 ଲକ୍ଷର ଫାଇନାଲ ହେଉଛି, ତେବେ ନିହାତି ଭାବରେ ଗୁଲୁଆ କାହାଠୁ ଟଙ୍କା ଆଣିଥିବେ ବୋଲି 50 ଲକ୍ଷ ଦେବାକୁ ରାଜି ହୋଇଛନ୍ତି। ଆଉ ବର୍ଷା ଏମିତି ବି କହିଛନ୍ତି, ଯଦି ଗୁଲୁଆ କହୁଛନ୍ତି ତାଙ୍କୁ କିଏ ଟଙ୍କା ମାଗି ଧମକ ଦେଉଛନ୍ତି, ତେବେ କାହିଁକି ଗୁଲୁଆ କିଛି ପ୍ରମାଣ ରଖିନାହାନ୍ତି? ସେ ନାଟକ କରୁଛନ୍ତି, ଲୋକଙ୍କୁ ବୋକା ବନାଉଛନ୍ତି। ସବୁକିଛି ଜାଣିବା ପରେ ଗୁଲୁଆ ଭିଡ଼ିଓ ମାଧ୍ୟମରେ କହିଥିଲେ, ଏମିତି କୁହନି ବର୍ଷା କି ମୋତେ ବଦନାମ କରନି, ମୁଁ ବହୁତ ବଦନାମ ହୋଇସାରିଲାଣି। ଏବେ ତମେ ଯାହା କରିବ ସେଇଆ ହେବ। ଆମେ ଏଥର ଏକାଠି ହେବା ଆଉ ଲୋକଙ୍କୁ ଜଣାଇଦେବା, ବର୍ଷା ଗୁଲୁଆ ସବୁକିଛି ବିବାଦକୁ ଅନ୍ତ ଘଟାଇ ଏକାଠି ହୋଇଛନ୍ତି। ରିପୋର୍ଟ, ରସିଆ ନ୍ୟୁଜ୍।